ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଜିନିଷ ଦେଖେଇବୁ। ଆଉ ଏ ଜିନିଷଟି ଆପଣ କମେଣ୍ଟରେ ଲେଖି ଜଣାନ୍ତୁ, ଏଇଟା ଆପଣ କ'ଣ କହନ୍ତି। ଆମ ଏ ମୟୂରଭଞ୍ଜରେ କିଛି ଲୋକ ପିମ୍ପୁଡ଼ି ଶାଗ ବୋଲି କହନ୍ତି। ଆପଣ ଏଇଟା ଦେଖିପାରୁଛନ୍ତି। ଆପଣ ଏଟାକୁ କ'ଣ କହନ୍ତି? ଏଟାକୁ ଆମେ ତରକାରୀ କରିକି ପଖାଳ ସହିତ ଖାଇବ, ବହୁତ ଟେଷ୍ଟ ଲାଗିବ। ଏମିତି ଟେଷ୍ଟ ଲାଗିବ, ଯେଉଁମାନେ ଖାଇଛନ୍ତି ସେମାନେ ହିଁ କହିପାରିବେ ଏହାର ଟେଷ୍ଟ କେଉଁ ଭଳିଆ ହେଇଥାଏ ଆଉ କେମିତି ଲାଗିବ। ଆପଣ ଦେଖିପାରୁଛନ୍ତି, ଯେଉଁଟାକି ଏଇ ଜିନିଷଟାକୁ ତରକାରୀ କରି ଖାଆନ୍ତି, ଆପଣ ବିଶ୍ୱାସ କରିପାରିବେ ନାହିଁ। ଏ ଜିନିଷ ଖଟା ଖଟା ଲାଗେ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଏଇଟା ସିଝି ହେଇ ଆସିଲାଣି। ବହୁତ ବାଷ୍ପ ଯେଉଁ ବାହାରୁଛି, ସେଥିପାଇଁ ଆପଣ ଭଲ ଭାବରେ ଦେଖିପାରୁନଥିବେ। ବର୍ତ୍ତମାନ ଆଉ ଏଇଟା ପୁରା ସିଝିଯାଇଛି। ଆପଣ ନିଶ୍ଚୟ ଦେଖିପାରୁଥିବେ କେମିତି ସିଝିଯାଇଛି। ଆପଣ ଘର ମେମ୍ବର ଯେତିକି ଲୋକ ଅଛନ୍ତି, ସେ ଅନୁସାରେ ଆପଣ ପାଣିଟିକୁ ଦେବେ, ଯେମିତି ଭାଗର ସମସ୍ତେ ଯେମିତି ପାଇବେ। ଆଉ ସ୍ୱାଦ ଅନୁସାରେ ଲୁଣ ଆମେ ଦେଲୁ, ଆପଣ ମଧ୍ୟ ଦେବେ। ପାଣି ପାଣି ଦେବା, ପାଣି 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 ପାଣି। ଆମେ ପାଣି ଦେଲୁ। ଆମ ଫ୍ୟାମିଲି ମେମ୍ବର 6 ଜଣ। ଆପଣ ଯଦି ମୋ ଭିଡ଼ିଓ ପାଇଛନ୍ତି, ସେଥିରେ ମଧ୍ୟ ଆମେ ମେନସନ୍ କରିଛୁ ଆମ ଫ୍ୟାମିଲି ମେମ୍ବର କେତେ ଜଣ ବୋଲି। ଆଉ ଏଇଠି ମଧ୍ୟ ଆମେ କହୁଛୁ। ଏମିତି ଦେଖାଯାଏ ପିମ୍ପୁଡ଼ି ଶାଗର ତରକାରୀ। ଆପଣ ଯେଉଁ ଦେଖୁଛନ୍ତି କଟା ହେଇଥିବା ଏ ବିଲାତି, ଏଇ ପିମ୍ପୁଡ଼ି ଶାଗରେ ଆମେ ଦେଇଦେବୁ। ଆପଣ ଯଦି ଏଇ ଶାଗଟି ଆପଣଙ୍କ ଏରିଆରେ ଯଦି ମିଳେ, ଆଉ ଯଦି ବି ତରକାରୀ କରନ୍ତି ଏଇ ଆମ ତାରିକାରେ, ତାହେଲେ ଯେକୌଣସି ଟିକେ ଏହାକୁ ଖଟା ମିଶାଇବା ପାଇଁ ପଡ଼ିବ, ତାହେଲେ ଯାଇ ଏହା ବହୁତ ସୁନ୍ଦର ଆଉ ସ୍ୱାଦିଷ୍ଟ ଖାଇପାରିବେ। ଆପଣ ଦେଖିପାରୁଛନ୍ତି କେମିତି ତରକାରୀଟା ବଡ଼କୁଛି। ବର୍ତ୍ତମାନ ପୁରା ଅଲରେଡ଼ି ତରକାରୀଟା ହେଇଯାଇଛି। ବର୍ତ୍ତମାନ ଓହ୍ଲାଇବେ। ତ ଆପଣ ଏତିକି ଜାଣି ରଖିବା ଦରକାର ଯେ ଆପଣ ଏରିଆରେ ଯଦି ଏଇ ଶାଗ ମିଳେ, ଆଉ କମେଣ୍ଟରେ ନିଶ୍ଚୟ ଲେଖିକି ଜଣାଇବେ। ଆଉ ଆମ ତାରିକାରେ ଆପଣଙ୍କୁ ନିଶ୍ଚୟ ଯଦି ଏ ଭିଡ଼ିଓଟି ମିଳୁଛି, ତାହେଲେ ନିଶ୍ଚୟ ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏ ଯେଉଁ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ପିମ୍ପୁଡ଼ି ଶାଗ ତରକାରୀ, ଏଇଟା ହେଉଛି ପଖାଳ। ମୁଁ ପିମ୍ପୁଡ଼ି ଶାଗ ତରକାରୀ ସହିତ ପଖାଳ ଖାଇବି। ବହୁତ ବଢ଼ିଆ ଲାଗୁଛି। ଆପଣ ଏମିତି ଥରେ ରୋଷେଇ କରି ଖାଆନ୍ତୁ, ତାପରେ କମେଣ୍ଟରେ ଲେଖି ଜଣାନ୍ତୁ। ଏଇ ଶାଗ ତରକାରୀ କରିକି ଖାଇଲେ କେମିତି ଲାଗେ। ବର୍ତ୍ତମାନ ପଖାଳ ଖିଆ ସାରିଲା।